36ତମ ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନ ପାଇଁ ସୋମବାରଠାରୁ ବାଲେଶ୍ୱର ସହର ହୋଇ ଉଠିଛି ଚଳଚଞ୍ଚଳ। ବିଶ୍ୱ ଜଗନ୍ନାଥ ଚେତନା ସଂସଦ ପୁରୀ ଆନୁକୂଲ୍ୟରେ ସହରର ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି 32ତମ ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନ। ଜଗନ୍ନାଥଙ୍କ ନୀତିକାନ୍ତି ପୂଜା ସାଙ୍ଗକୁ ପଣ୍ଡିତଙ୍କ ବେଦମନ୍ତ୍ର ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଘରେ ଘରେ ଜଗନ୍ନାଥ ଚେତନା ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ଦ୍ୱିତୀୟ ଥର ପାଇଁ ବାଲେଶ୍ୱରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଯଜ୍ଞ 32 ବେଶ ଏବଂ 56 ଭୋଗର ଆୟୋଜନ କରାଯାଇଛି। ଶ୍ରୀମନ୍ଦିର ଶୈଳୀରେ ସଜ୍ଜିତ ହୋଇଛି ସମଗ୍ର ପଡ଼ିଆ। 9ଟି ଯଜ୍ଞ ମଣ୍ଡପ, ଯନ୍ତ୍ରଗୃହ, ବେଶଗୃହ, ରୋଷେଇଶାଳ, ମହାପ୍ରସାଦ ଭଣ୍ଡାର ନିର୍ମାଣ କରାଯାଇଛି। ଏହାସହ ନିର୍ମାଣ କରାଯାଇଥିବା ଗରୁଡ଼ ଖମ୍ବ ଏବଂ ରତ୍ନବେଦୀ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରତ୍ନବେଦୀରେ ବିଜେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଅପାର କରୁଣା ଲାଭ କରିଛନ୍ତି ଶ୍ରଦ୍ଧାଳୁମାନେ। ଏ ପରିବେଶ ଆଜ୍ଞା ଧାର୍ମିକ ପରିବେଶ ସୃଷ୍ଟି ହୋଇଛି, ଲୋକଙ୍କ ମନରେ ଗୋଟେ ଧର୍ମ ସଚେତନତା ଆସୁଛି। ଆଜିର ଏ ସମାଜର ଯେଉଁ ବନ୍ଧୁତ୍ୱ ବିପନ୍ନ ହେବାକୁ ବସିଲାଣି, ହିଂସ୍ର ଭାବ ସମସ୍ତଙ୍କ ମନରେ, ଈର୍ଷା ଭାବ, ଇଏ କିନ୍ତୁ କିଛି କ୍ଷଣ ପାଇଁ ହେଉ କି କିଛି ଦିନ ପାଇଁ ମଧ୍ୟ ହେଉ, ଲୋକଙ୍କ ମଧ୍ୟରେ ଗୋଟେ ମନ ଭିତରେ ଗୋଟେ ଧାର୍ମିକ ସଚେତନତା ଆସୁଛି। ଧର୍ମ ପ୍ରତି ଲୋକ ଆକୃଷ୍ଟ ହେବେ, ପରସ୍ପର ମଧ୍ୟରେ ପୁଣି ସେଇ ସ୍ନେହ ମମତାର ବାନ୍ଧି ହେବେ। ଆଉ ଏଠି ଶ୍ରୀକ୍ଷେତ୍ରର ଆଜ୍ଞା ଦ୍ୱିତୀୟ ରୂପ ଇଏ ହେଇଛି, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି କିଛି ଦିନ ପାଇଁ। ଯେଉଁ ବେଶ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ହେଇଛି, ଆଉ ଜଗନ୍ନାଥଙ୍କର ତ କରୁଣା ଭାବ ରହିଛି ଆଜ୍ଞା, ବର୍ଷା ଜଳ ଯେମିତି ଚାରିଆଡ଼େ ସମାନ ଭାବରେ ବିଞ୍ଚି ହେଇକି ପଡ଼େ, ଜଗତର ନାଥ ଜଗନ୍ନାଥ ସେବଂ ବିଶ୍ୱବାସୀ ପ୍ରତି ତାଙ୍କର କରୁଣା ଭାବ ସମାନ ଭାବରେ ବାଣ୍ଟିକି ଦେଉଛନ୍ତି। ଆଉ ଆମେ ସମସ୍ତେ ଶାନ୍ତି ମୈତ୍ରୀର ବାନ୍ଧି ହେବା, ଏଇ ଠାକୁରଙ୍କର ଆଶ୍ରିତ ରହିବା, ସମସ୍ତେ ଆଉ ହିଂସା ଦ୍ୱେଷ ସବୁ ଦୂର କରିଦେବା ମନରୁ। ଧର୍ମର ଯେଉଁଠି ପ୍ରଭାବ ରହିଛି ସମାଜ ଉପରେ ସେଇଟାରୁ ବି ଜଣାପଡ଼ୁଛି, ସମସ୍ତେ ଆକର୍ଷିତ ହେଇ ଆସୁଛନ୍ତି। ଯେମିତି ପୁରୀକୁ କହନ୍ତି ଡୋର ଲାଗିଲେ ହିଁ ଯାଆନ୍ତି, ସେମିତି ଏଠି ବି ଆଜ୍ଞା ସେମିତି ଦୂରଦୂରାନ୍ତରୁ ଲୋକ କେତେ ଆଶା ନେଇ ଆସିଛନ୍ତି, ଠାକୁରଙ୍କର ଏତେ ଗୁଡ଼ାକ ରୂପ ସୌନ୍ଦର୍ଯ୍ୟ ରୂପ ଉପଭୋଗ କରିବେ। ଏଇଠି ବି ଥାଇ ଯାଇପାରୁନୁ ପୁରୀକୁ, ଏଇଠି ବି ଥାଇ ଅଧେ ଲୋକ ଆସିପାରୁଛନ୍ତି କି ଆସି ବି ପାରୁନାହାନ୍ତି, ଯିଏ ଠାକୁରଙ୍କ ପ୍ରତି ଆକୃଷ୍ଟ ହେଇ ଦୌଡ଼ି ଆସୁଛନ୍ତି, ଭକ୍ତିଭାବ ନେଇକି ଆସୁଛନ୍ତି, କିଛି ଫଳ ବି ପାଇବେ, ଠାକୁରଙ୍କର ଆଶୀର୍ବାଦ ରହିଛି। ଆଉ ଦେଖିଲେ ଗତ ଥର ଯେଉଁ ହେଇଥିଲା ତାଠୁ ବି ଆହୁରି ସୁନ୍ଦର ଲାଗୁଛି। ଆମେ ତ ପୁରୀ ଯାଇକି ଏତେ ସବୁ ବେଶ ଦେଖିପାରିବାନି, ଏଠି ଆମେ ସବୁ ଦେଖିପାରୁଛେ ନା, ମନ ଖୁସି ହେଇଯାଉଛି। ଆମେ ପୁରୀ କ'ଣ ଯାଇକି ସେଠି ରହିକି ଦେଖିପାରିବା, ସବୁ ଦେଖିପାରୁଛେ, ଏଠି ଆସିକି ସବୁ ଦେଖିଲେ ନାଗାର୍ଜୁନ ବେଶ, ସବୁ ବେଶ ତ ଭଲ ଲାଗୁଛି, ତାଙ୍କର ସବୁ ବେଶ ଯେ ଅନୁସାରେ ଆଉ ସେ ତ ଭଲ ଲାଗୁଛି। ପଦ୍ମଲାଗି ବେଶ, ଏ ବେଶ ସବୁ ବେଶ ବି ଭଲ ଲାଗୁଛି। ବେଦୀ ଆଉ ଅରୁଣ ଖମ୍ବ ହେଠି ଜଗନ୍ନାଥଙ୍କ ପୁରା ଚଳନ୍ତି ପ୍ରତିମା ଭଳିଆ ଲାଗୁଛି। କାଳିଆ ଠାକୁରଙ୍କର ରଘୁନାଥ ବେଶ, ତଡ଼ପଉତରୀ ବେଶ, ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ବଡ଼ଶୃଙ୍ଗାର ବେଶ, ଗଜାନନ ବେଶ, ଚନ୍ଦନଲାଗି ବେଶ, ନାଗାର୍ଜୁନ ବେଶ, ସୁନା ବେଶ, ଟାଇହାଲାଗି ବେଶ, କାଳିଅ ଦଳନ ବେଶ, ଝୁଲଣ ଆଳତୀ ବେଶ ଭଳି 32 ବେଶ ଦେଖିବା ଲାଗି ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଆଇଟିଆଇ ପଡ଼ିଆରେ। ସବୁବେଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ବଡ଼ ଠାକୁରଙ୍କର ଅପୂର୍ବ ବେଶ ଦର୍ଶନ କରିବା ସମ୍ଭବ ହୋଇନଥାଏ, ତେଣୁ ପାଖରେ କାଳିଆ ସାଆନ୍ତକୁ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରିଛନ୍ତି ବୋଲି କହନ୍ତି ଶ୍ରଦ୍ଧାଳୁମାନେ। ବହୁତ ଶାନ୍ତି ଲାଗୁଛି ଦେଖିକି, 32 ବେଶ ଦେଖିକି ବହୁତ ଘୁରିଲୁ ସେଇଠି, ବହୁତ ଆନନ୍ଦ କଲୁ। ଆଉ ପୁରୀ ଗଲେ ତ ଆମକୁ ଏକ ସୁଯୋଗ ମିଳେନି, ଏତେ ଆମକୁ ଘୁରି ବୁଲି ଦେଖତେ ଦିଅନ୍ତିନି, ଆମେ ଏଠୁ ବହୁତ ଖୁସିରେ ଦେଖୁଛୁ, ଆନନ୍ଦ ପାଉଛୁ। ସବୁ ବେଶ ତ ସୁନ୍ଦର ଲାଗୁଛି, ସୁନା ବେଶ ତାଙ୍କର ଯେତେ ପ୍ରକାର ବେଶ ସବୁ ଅଛି, ସବୁ ବେଶ ଭଲ ଲାଗୁଛି। 6 ବର୍ଷ ପରେ ଦେଖିବାର ସୌଭାଗ୍ୟ ମିଳିଛି, ବହୁତ ଭଲ ପ୍ରିପାରେସନ୍ ହେଇଛି, ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି, ଠାକୁରଙ୍କର ସବୁ ବେଶ ଗୁଡ଼ା ବହୁତ ଭଲ ହେଇଛି। ଏଇଠି ହିଁ ପୁରୀର ଅନୁଭବ ଅନୁଭୂତିଟା ହେଉଛି ଆଉ। ବାଲେଶ୍ୱର ସହର ଶ୍ରୀକ୍ଷେତ୍ର ପୁରୀ ପାଲଟିବାକୁ ବସିଛି ଏବଂ ଭକ୍ତ ଓ ଭଗବାନଙ୍କର ମହାମିଳନ ଘଟିଛି ବୋଲି କହିଛନ୍ତି କେତେକ ଜଗନ୍ନାଥ ପ୍ରେମୀ। ଜଗନ୍ନାଥଙ୍କର ଏହି ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ଦିନଟିକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ବୋଲି ଶ୍ରଦ୍ଧାଳୁଙ୍କ ମୁହଁରୁ ଶୁଣିବାକୁ ମିଳିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ଯେଉଁ ପ୍ରକାରର ପରିବେଶ, ଏ ଯେଉଁ ମାହୁଲ, ଏହା ତ ଅବର୍ଣ୍ଣନୀୟ। କାରଣ ଲୋକ ପଇସାଟିଏ ଖର୍ଚ୍ଚ କରି ଯେଉଁ ବେଶ ଦେଖିବାକୁ ପାଆନ୍ତି ନାହିଁ, ତାହା ଏଠି ଆନନ୍ଦରେ ଭାବବିହ୍ୱଳ ଭାବରେ ଗାଁ ଗଣ୍ଡାରୁ ସମସ୍ତ ଅଞ୍ଚଳରୁ ଲୋକମାନେ ଆସି ଏଠି ଉପଭୋଗ କରୁଛନ୍ତି। ଏ ପ୍ରକାର ଉଦ୍ୟମର ବହୁ ପ୍ରଶଂସା ଆମେ କରୁଛୁ। ଆଉ ଯେଉଁ ବିଶ୍ୱବିଦିତ ଜଗନ୍ନାଥ, ତାହା ଆମେ ଏଇ ବାଲେଶ୍ୱର ମାଟିରେ ଦେଖି ଆମମାନଙ୍କ ଛାତି ଗର୍ବରେ ଫୁଲି ଉଠୁଛି। ଏ ଉଦ୍ୟମ ଏ ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ, ଏଥିରେ ଆମେ ସମସ୍ତଙ୍କୁ ପ୍ରଶଂସା କରୁଛୁ।
जनसाधारण मैंने आसी ये देखुं यार वर्णना आम कर बहु बहु सुंदर प्रचेषा ये निश्चित भाव में भक्त भगवान अपूर्व मिलन है जो मिलन आम समस्ते भाव विहोल भाव में आत्महरा हो कथार अच्छी जगन्नाथ बार मस तेर पर्व थाए ता आज आम एटी जो देखु मानने सबू एककालीन जिते बेस अच्छी सब बेस गुड़िक आम ये देखिपर जहाँ आम एत भिड़े जा पुरी दर्शन करें ये स्वचक्ष देखु एठार प्रदर्शित होता 32 बेस मध्य रही रघुनाथ बेस जहाँकि आज को 500 वर्ष ते होता तेब यह श्रीमंदिर प्रत्येक दिन तड़प उत्तरी बेश मध्यान्ह धूप बेश बड़ श्रृंगार बेश अनुष्ठित होता है सहीपरी जगन्नाथ स्वतंत्र बेश मध्य चंदन लगी बेश वैशाख शुक्ल तृतीय ज्येष्ठ पूर्णिमा पर्यंत होता बेले ज्येष्ठ पूर्णिम गजानन बेश होता है भाद्रव मास कृष्ण दशमी दिन बणभोजी बेश कृष्ण एकादशी दिन कालिया दलन बेश धारण करती कालिया ठाकुर महाप्रभु बेश दर्शन कले भक्त को सात जन्मर पुण्य मिली थाए बोली कहती जगन्नाथ गवेशक सूर्यनारायण रथ शर्मा 32 बेसरे कालिया शांत ये विराजमान कर श्रीक्षेत्र को जी जाए कौ दिन कौ बेश पड़े दैनदीन बेश वार्षिक बेश कौ बेश होना कौ बेश कौ तिथि बार पड़ती थरे गले थरे आपड़ जगन्नाथ गोटे बेश देखिपारे किंतु ये जगन्नाथ महाप्रभु अनेक रूप रूपाय विष्णवे प्रभ विष्णवे अनेक रूप से भगवान परम ब्रह्म श्री जगन्नाथ ये विराजमान कर श्रीकृष्ण रूप से बामन रूप से नृसिंह रूप से विविध रूप से विराजमान कर भक्त मान समस्त मनस्कामना परिपूर्ण करने कृतार्थ करने मुक्ति प्रदान करने विराजमान करे 32 बेश दर्शन करे तार सकल रिष्ट खंडन होता है त्रिताप दुखर से उद्धार पाई थाए तार पितृपितामह प्रपितामह आदि समस्त कल्याण होता है तेणु जगतर कल्याण उद्देश्य मानव जातिर कल्याण उद्देश्य महाप्रभु ये विराजमान करेणु तक दर्शन कले अनंत कोटि पुण्यफल प्राप्त होता रघुनाथ बेश विविध आज की दीर्घ दिन धरी होना पंचक पांच छः दिन पड़े नागार्जुन बेश हमें गिरिगोवर्धन बेश होते बंद हो समस्त दुर्लभ बेश श्रृंगार अबिकल नकल कर महाप्रभु श्रृंगार ये कर आसंता 2 तारीख पर्यंत होम यज्ञ मंगल आरती सूर्य पूजा जगन्नाथ नीति पूजा सह भजन कीर्तन अनुष्ठित हो सह अति विष्णु महाज्ञ 10,51,000 आहुति प्रदान करा उत्तर ओडिशा समेत पड़ोसी झाड़खंड एवं पश्चिम बंग राज्य को मिसाई 20,00,000 ऊर्ध भक्त समागम हो अनुमान करा जाउछि। कैमरामैन प्रसन्नजीत विनायक महापात्र रिपोर्ट संकेत टीवी।